ରାଜଧାନୀରେ ମାତିଛନ୍ତି ସୁନା ଚୋରି ଗ୍ୟାଙ୍ଗ। ରାତି ଅଧରେ ଗଳି ଗଳି ବୁଲୁଛନ୍ତି, ଫୁଲ ତୋଳୁଥିବା ମହିଳାଙ୍କୁ କରୁଛନ୍ତି ଟାର୍ଗେଟ। ଆପଣ ଠାକୁର ପୂଜା କରିବା ପାଇଁ ବଡ଼ି ଭୋର ଉଠୁଛନ୍ତି କି? ବେକରେ ଚିକ୍ ଚିକ୍ ସୁନା ଚେନ୍ ପିନ୍ଧିଛନ୍ତି କି? ତାହେଲେ ଖୋଲି ଦିଅନ୍ତୁ, ନହେଲେ ଫୁଲ ତୋଳିବାକୁ ଭୁଲି ଯାଆନ୍ତୁ। କାରଣ ଫୁଲ ଗଛ ମୂଳରେ ଛକିକି ବସିଛନ୍ତି ଏହି ସୁନା ଗ୍ୟାଙ୍ଗ। ଦେଖନ୍ତୁ ଏହି ସିସିଟିଭି ଫୁଟେଜକୁ। ଗୋଡ଼ାଇ ଗୋଡ଼ାଇ ମହିଳାଙ୍କ ବେକରୁ ସୁନା ଚେନ୍କୁ ଛିଣ୍ଡାଉଛନ୍ତି ଦୁର୍ବୃତ୍ତ। ମହିଳା ଜଣକ ଜୀବନ ବିକଳରେ ପଡ଼ି ଉଠି ଦୌଡୁଛନ୍ତି, ହେଲେ ଦୁର୍ବୃତ୍ତ ଜଣକ ତାଙ୍କ ପଛରେ ଗୋଡ଼ାଇଛନ୍ତି। ଶେଷରେ ମହିଳା ଜଣକ ତଳେ ପଡ଼ିଯାଉଛନ୍ତି ଆଉ ମହିଳାଙ୍କ ବେକରୁ ସୁନା ଚେନ୍ ଛିଣ୍ଡାଇ ଆଖି ପିଛୁଳାକେ ଚମ୍ପଟ ମାରୁଛନ୍ତି ଦୁର୍ବୃତ୍ତ। ତେବେ ଥରେ ଭାବନ୍ତୁ, ଫୁଲ ତୋଳିବା କେଡ଼େ ବିପଦ। ଭୁବନେଶ୍ୱରରେ ମୁଣ୍ଡ ଟେକିଲାଣି ନୂଆ ନୂଆ ଗ୍ୟାଙ୍ଗ। କ୍ରାଇମକୁ ନିୟନ୍ତ୍ରଣ କରିବା ଦିଗରେ ପୋଲିସର ଅପାରଗତା ସ୍ପଷ୍ଟ ବାରି ହୋଇପଡୁଛି। ଦିନ କ'ଣ, ରାତି କ'ଣ, କେଉଁ ସମୟରେ ବି ରାଜଧାନୀବାସୀ ନାହାନ୍ତି ସୁରକ୍ଷିତ। ଗତକାଲି ବଡ଼ି ଭୋରୁ ଲକ୍ଷ୍ମୀସାଗର ପାଖରେ ଘଟିଛି ଏହି ଘଟଣା। ଥାନା ଅତି ନିକଟରେ ଥାଇ ବି ଏହି ଦୁର୍ବୃତ୍ତମାନଙ୍କର ଟିକେ ଭୟ ନାହିଁ। ବଡ଼ି ଭୋରୁ ଲକ୍ଷ୍ମୀସାଗର ଥାନା ପାଖ ଓସ୍କାର ସିଟି ଅଞ୍ଚଳରେ ମହିଳା ଜଣକ ଫୁଲ ତୋଳୁଥିଲେ। ବାସ୍, ଛପି ରହିଥିବା ଦୁର୍ବୃତ୍ତଙ୍କ ହାତରେ ପଡ଼ିଯାଇଥିଲେ। ସୁନା ଚେନ୍ ତ ଛଡ଼ାଇ ନେଲେ, ସେପଟେ ତଳେ ପଡ଼ି ମହିଳା ବି ଆହତ ହେଲେ। ବଡ଼ କଥା ହେଉଛି, ବହୁତ ଲମ୍ବା ସମୟ ପରେ ପୁଣି ଥରେ ଭୁବନେଶ୍ୱରରେ କ୍ରାଇମ୍ ଘଟାଉଥିବା ନୂଆ ଗ୍ୟାଙ୍ଗ ସବୁ ମୁଣ୍ଡ ଟେକିଲାଣି, ଯାହାକୁ ଅଟକାଇବାରେ ପୋଲିସ ଫେଲ୍ ମାରିଛି। ଭୁବନେଶ୍ୱରରୁ ସତେଜ ସେଣକ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।